ପାରିବିନି। ଆରେ ନାଇଁ ମ ପୁରା ସହଜ, ଟିକେ ଚେଷ୍ଟା କର। ହଉ ପଚାର। ଚାରୋଟି ଅକ୍ଷରେ ନାମ ତାହାର, ପ୍ରଥମ ଚତୁର୍ଥ କରିଲେ ଯୋଗ, ନାମ ହୁଏ ତାର ଖାଦ୍ୟ ବିଶେଷ। ପ୍ରଥମ ଦ୍ୱିତୀୟ ଯୋଗ କରିଲେ ହରଣ ପ୍ରକ୍ରିୟାର ନାମକୁ ବୁଝାଏ ଭଲେ। ପ୍ରଥମ ତୃତୀୟ କରିଲେ ଯୋଗ, ସ୍ନେହ ପ୍ରୀତିର ନାମ ତାହାର, କହିଲ ଦେଖି ନାମ ତାହାର ଭାଗବତ। ହଁ ପୁରା ଠିକ। ଆରେ କହିପାରିବିନି କେମିତି, ଭାଗବତ ପରା ଆମ ଓଡ଼ିଆ ଘରର ଘରେ ଘରେ ପରିଚିତ। ଆଉ ଭାଗବତରେ ବର୍ଣ୍ଣିତ ପ୍ରଭୁ ଶ୍ରୀକୃଷ୍ଣଙ୍କ ଗୋପଲୀଳା ସମସ୍ତଙ୍କ ମନ କିଣି ନିଏ। ଏଇ ସଂସାରରେ କେବଳ ତାଙ୍କ ନାମ ହିଁ ସାର। ଜୟ ରାଧେ ଗୋବିନ୍ଦ ଗୋପାଲ ବନମାଲି, ଶ୍ରୀରାଧାର ପ୍ରାଣ ଧନ ମୁକୁନ୍ଦ ମୁରାରୀ, ହରି ନାମ ବିନେ ରେ ଗୋବିନ୍ଦ ନାମ ବିନେ, ବିଫଲେ ମନୁଷ୍ୟ ଜନ୍ମ ଯାଏ ଦିନେ ଦିନେ। ହଁ ଠିକ କଥା କହିଲ, ଏ ଭବସାଗରରୁ ଉଦ୍ଧାର ହେବା ପାଇଁ କେବଳ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କ ନାମ ହିଁ ସାର। ସତରେ ମନ ବିଷାଦଗ୍ରସ୍ତ ଥିଲା ବେଳେ ସେଇ ରାଧାକୃଷ୍ଣଙ୍କ ନାମ ରୂପ ଦେଇ କାନରେ ପଡ଼ିଗଲେ ମନରେ ଦୁଃଖ ମୋଚନ ହୁଏ। ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣଙ୍କ ଲୀଳା ଅପାର, ତାଙ୍କ ଗୋପଲୀଳା ସମସ୍ତଙ୍କ ମନରେ ଭରିଦିଏ ଅପୂର୍ବ ମାଦକତା। ଯମୁନା କୂଳରେ କଦମ୍ବ ବୃକ୍ଷ ମୂଳେ ରାଧାକୃଷ୍ଣଙ୍କ ଲୀଳା ଅବର୍ଣ୍ଣନୀୟ। ହଉ ହଉ ଦେଖୁଛି, ତୁମେ ଆଜି ରାଧାକୃଷ୍ଣଙ୍କର ସେଇ ରୂପ ଦର୍ଶନ କରିବାକୁ ଭାରି ଇଚ୍ଛା କରିଛ। ହଁ ମୁଁ ମଧ୍ୟ। ଆଚ୍ଛା ଦର୍ଶକ ବନ୍ଧୁ, ଆମେ ମାନେ ନୁହେଁ, ଆମେ ବୁଝିପାରୁଛୁ ଆପଣମାନେ ମଧ୍ୟ ମୁରଲଧାରୀ ଶ୍ରୀକୃଷ୍ଣ ଓ ରାଧାଙ୍କର ସେହି ରୂପ ଦର୍ଶନ କରିବାକୁ ବ୍ୟଗ୍ର ହୋଇ ଉଠୁଥିବେ। ତେବେ ଆଉ ଡେରି କାହିଁକି, ଆସନ୍ତୁ ଦେଖିବା ଆମ ଅଷ୍ଟମ ନବମ ଭଉଣୀ ମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟ ମୋହି ରଙ୍ଗ ଦୋ ଲାଲ। ସୁନିତା ଅଙ୍କିତା ଚିତ୍ର।